ହେଇ ଶୁଣ, ମାନେ ଭାବୁଥିବେ ଯେ ଆରେ କୁଆଡ଼େ ଯାଇଯାଉଛି ବୁଲିବାକୁ। ହେଇ ଦେଖ ମୁଁ ଆଜି ଆସିଛି ମନ୍ତ୍ରମୁଗ୍ଧ ମୁଭି ଦେଖିବା ପାଇଁ। ଆଉ ଯେଉଁମାନେ ମୋତେ ଚିହ୍ନିଥିବେ ସେ ଭାବୁଥିବେ ଆରେ ଇଏ ତ ହଲିଉଡ଼ ଯିବା ପିଲା, କ'ଣ ହଲିଉଡ଼ ମୁଭି ପଳେଇ ଆସିଛି ଦେଖିବାକୁ। ସେମିତି କିଛି ନାହିଁ ଭାଇ, ମୁଁ ହଲିଉଡ଼ ମୁଭି ବି ଦେଖେ କିନ୍ତୁ ବହୁତ କଣ୍ଟେଣ୍ଟ ବେସ୍ ମୁଭି ଦେଖେ। ତା ଭିତରୁ ମନ୍ତ୍ରମୁଗ୍ଧ ଗୋଟେ। ଆଉ ମନ୍ତ୍ରମୁଗ୍ଧ ମୁଭି, ଏ ମୁଭିର ଡାଇରେକ୍ଟର ହେଉଛନ୍ତି ଅନୁପମ ପଟ୍ଟନାୟକ, ଆଉ ପ୍ରଡ୍ୟୁସର ବି ସିଏ। ୟାଙ୍କ ପୂର୍ବରୁ ବି ୟାଙ୍କ ମୁଭି ମୁଁ ଯେଉଁଟେ ଯାଇଥିଲି, ଯେଉଁଟା କର୍ମ ମୁଭି, ଆଉ ବଢ଼ିଆ କଣ୍ଟେଣ୍ଟ ବେସ୍ ମୁଭି କରନ୍ତି। ଲୋକ ଦେଖିକି ଜାଣିପାରୁଥିବେ ମୁଭି କେଉଁ ଟାଇପ୍ର ହେଇଛି। ଆଉ ଏ ମୁଭି ମୁଁ ଯାଇଥିଲି ଯେବେ ରିଲିଜ୍ ହେଇଥିଲା ତାର ସେକେଣ୍ଡ ଡେଜ୍ରେ ମୁଁ ଯାଇଥିଲି। ଆଉ ମୋ ରିଭ୍ୟୁ ଯଦି ମୁଁ ଦେବି ଏ ମୁଭିକୁ, ହରର୍ ବି ଅଛି, କମେଡ଼ି ତା ଉପରେ, ମାନେ କମେଡ଼ି ତ ଲାଜବାବ, ଆଉ ସିନେମାଟୋଗ୍ରାଫି ତ ଏପିକ୍ ଭାଇ। ମାନେ ଅଲିଉଡ଼ ହିସାବରେ ବହୁତ ବେଷ୍ଟ ସିନେମାଟୋଗ୍ରାଫି। ଆଉ ଏମିତି ମୁଁ ଚାହୁଁଛି ଅଲିଉଡ଼ ଇଣ୍ଡଷ୍ଟ୍ରି ଏମିତି କଣ୍ଟେଣ୍ଟ ବେସ୍ ମୁଭି ଆଉ ଏମିତି ସିନେମାଟୋଗ୍ରାଫି ଏମିତି ଆସୁ ଆଗକୁ। ଆଉ ଆମକୁ ଏଣ୍ଟରଟେନ୍ କରାଉ, ଆଉ ଆମ ଓଡ଼ିଶାର ବି ଆଗକୁ ନାଁ ରୋଶନ ହଉ। ଷ୍ଟାରକାଷ୍ଟ ମାନେ ବି ମଧ୍ୟ ସେଦିନ ଆସିଥିଲେ, ଆଉ ତାଙ୍କ ସହିତ ଆମେ ଫଟୋ କିଛିଟା ଉଠେଇଲୁ, ଆଉ ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ବି ଏ ମୁଭି ଯାଇନ, ଥରେ ଯାଇକି ଦେଖ ଏ ମୁଭି। ମୁଁ ଯେତିକି ଶୁଣିବାକୁ ପାଉଛି ଆଜି ବି 1 ମନ୍ଥ ପରେ ବି ଏ ମୁଭି ଏଯାଏଁ ବି ହଲ୍ରେ ପଡ଼ିଛି। ତମମାନଙ୍କୁ ଏ ମୁଭି କେମିତି ଲାଗିଲା ଯେଉଁମାନେ ଦେଖିଛ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଅ। ଦେଖାହବ ନେକ୍ସଟ ଭିଡ଼ିଓରେ।